କଲଣି କାଲି ଶାନ୍ତି ଦିଦି ମତେ ଫୋନ କରିଥିଲେ କାଲି କଣ ପଚାରୁଥିଲ ଟିକେ କହିଲ ରେଡିଓରେ ଶୁଣିଥିଲି ହଜାର ଦିନଙ୍କର କଥା ସେଟା ବୁଝି ପାରିଲିନି ଟିକେ ବୁଝେଇ ଦେବ ବୋଲି କହୁଥିଲି ସେ ହଜାର ଦିନ କଥା ବିଷୟରେ କିଏ ଜାଣିଛ ସେ ବିଷୟରେ ଆଜି କହିବା ଏଇଠି ଗୋଟେ ବ୍ୟାନର ଲାଗିଛି ଦେଖନ୍ତୁ ଏ ବ୍ୟାନରରେ ହଜାର ଦିନର କଥା ବିଷୟରେ ବୁଝି ନେବା ହଜାର ଦିନର କଥା କ'ଣ ନା ଜଣେ ମା ଗର୍ଭ ଧାରଣ କଲା ଦିନଠାରୁ ଶିଶୁ ଜନ୍ମ ହେବାର ଚବିଶ ମାସ ପର୍ଯ୍ୟନ୍ତ ସମୟକୁ ତାର ହଜାର ଦିନ ବୋଲି ବୁଝାଯାଏ ଗର୍ଭଧାରଣରୁ ଜନ୍ମ ସମୟ ଦୁଇଶହ ସତୁରି ଦିନ ସେକେଣ୍ଡ ହେଲା ଶୂନରୁ ଛଅ ମାସ ପର୍ଯ୍ୟନ୍ତ ମାନେ ପିଲା ଜନ୍ମ ହେବା ଦିନରୁ ଛଅ ମାସ ପର୍ଯ୍ୟନ୍ତ ଶହେ ଏକାଅଶୀ ଦିନ ତାପରେ ଛଅ ମାସରୁ ନଅ ମାସ ପର୍ଯ୍ୟନ୍ତ ସମୟକୁ ହେଉଛି ବୟାନବେ ଦିନ ତାପରେ ନଅ ମାସରୁ ବାର ମାସ ପର୍ଯ୍ୟନ୍ତ ସମୟକୁ ବା ପିଲାକୁ ଏକ ବର୍ଷ ହେବା ପର୍ଯ୍ୟନ୍ତ ସମୟକୁ ବୟାନବେ ଦିନ ଆଉ ବାର ମାସରୁ ବା ଗୋଟେ ବର୍ଷରୁ ଚବିଶ ମାସ ଅର୍ଥାତ୍ ଦୁଇ ବର୍ଷ ପର୍ଯ୍ୟନ୍ତ ସମୟକୁ ତିନିଶହ ପଞ୍ଚଷଠି ଦିନ ହିସାବ ନିଆଯାଇଛି ଟୋଟାଲ ସମୁଦାୟ ମିଶିକି ହଜାର ଦିନ ସମୟ ହଜାର ଦିନର ଗୁରୁତ୍ୱଟା କ'ଣ ପାଇଁ ନା ସେହି ସମୟରେ ଗର୍ଭବତୀ ମାଆର ଗର୍ଭଧାରଣରୁ ପିଲାର ଚବିଶ ମାସ ପର୍ଯ୍ୟନ୍ତ ସମୟ ଭିତରେ ତା ପିଲାର ଶାରୀରିକ ଅର୍ଥାତ୍ ହାଡ଼ ଗୁଡ଼ର ବୃଦ୍ଧି ହୋଇଥାଏ ମାନସିକ ଅର୍ଥାତ୍ ବ୍ରେନ୍ର ବୃଦ୍ଧି ପାଇଥାଏ ତେଣୁ ସେ ସମୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଝାଯାଏ ଗର୍ଭଧାରଣରୁ ଜନ୍ମ ଭିତରେ ତୁମମାନଙ୍କୁ କିଛିଟା କଥା ମାନିବାକୁ ପଡ଼ିବ ଯେଉଁଟାକି ଗର୍ଭବତୀ ତିନି ମାସ ପରେ ଅଙ୍ଗନବାଡ଼ି ଆସିକରି ପଞ୍ଜୀକରଣ କରିବ ଆଗରୁ ଯେତିକି ଥର ଖାଦ୍ୟ ଖାଉଥିଲେ ଏବେ ତାଠାରୁ ଗୋଟେ ଥର ଅଧିକ ଖାଇବେ ଆଉ ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଛତୁଆ ଦିଆଯାଉଛି ତାହା ମଧ୍ୟ ଖାଇବେ ଆମେ ସବୁବେଳେ ମେଡିକାଲ ଯିବା ବା ଡାକ୍ତରଖାନାରେ ହିଁ ପ୍ରସବ କରାଇବା ପ୍ରସବ ହେଲା ସାଙ୍ଗେ ସାଙ୍ଗେ ଶିଶୁକୁ ଯଥାଶୀଘ୍ର ସମ୍ଭବ ତାକୁ କଷ କ୍ଷୀର ଖୁଆଇବ ଏହି ମହାମାରୀ କରୋନା ବିପଦ ସମୟରେ ଗର୍ଭବତୀ ମହିଳାଙ୍କୁ ଶକ୍ତି ସଞ୍ଚୟ କରିବା ଅଧିକ ଆବଶ୍ୟକତା ଅଟେ ସେଥିପାଇଁ ଗର୍ଭାବସ୍ଥା ସମୟରେ ପୋଷଣ ଓ ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଅନ୍ୟ କିଛି ଉପରେ ବି ଧ୍ୟାନ ଦେବା ଦରକାର ବଜାରରୁ କିଣିଥିବା ଫଳ ପନିପରିବା ଓ କ୍ଷୀରକୁ ଫୁଟା ପାଣିରେ ଭଲ ଭାବରେ ଧୋଇବା ରୋଷେଇ ହେଉଥିବା ଖାଦ୍ୟ ବା ଅନ୍ୟ ଖାଦ୍ୟକୁ ଅଲଗା ଅଲଗା ଢାଙ୍କି ରଖିବା ବାସି ଖାଦ୍ୟ ଖାଇବା ନାହିଁ ତଟକା ଫଳ ଓ ପନିପରିବା ଅଧିକ ମାତ୍ରାରେ ଖାଇବା ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଖାଦ୍ୟ ବନେଇବା ବା ଖାଇବା ବାସନକୁ ଏକ ଏବଂ ରୋଷେଇରେ ବ୍ୟବହାର ହେଉଥିବା କପଡ଼ାକୁ ସବୁବେଳେ ସଫା ରଖିବା ଏବଂ ମନେ ରଖିବା ଯଦି ଆପଣ ଅସୁସ୍ଥ ଅଛନ୍ତି ତେବେ ଖାଦ୍ୟ ବନାନ୍ତୁ ନାହିଁ କି ଖାଦ୍ୟ ପରଷିବେ ନାହିଁ ଏହା ଛଡ଼ା କାଶିବା ଓ ଛିଙ୍କିବା ସମୟରେ ରୁମାଲ କୋହଣୀ ବା ମାସ୍କ ବ୍ୟବହାର କରିବା ଦରକାର ନିଜ ଆଖି ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ ଏହା ଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର ସାବଧାନତା ଏବଂ ସଂଯମତା ଆପଣେଇବା ଆସ ମିଳିମିଶି କରୋନାକୁ ହରାଇବା